ନୂଆପଡ଼ା ଜିଲ୍ଲା ସିନାପାଲି ଛକ ସଦର ମହକୁମାଠାରୁ 15 କିଲୋମିଟର ଦୂରରେ ମହେଶ୍ୱର ଗ୍ରାମ। ଏହି ଗ୍ରାମରେ 80 ବର୍ଷୀୟ କୁଶ ହଂସ ନାମକ ବ୍ୟକ୍ତିଙ୍କ ପରିବାର ବସବାସ କରୁଛନ୍ତି। 70 ବର୍ଷୀୟ ତାଙ୍କ ସ୍ତ୍ରୀ ବାଘେନ ହଂସ ସହିତ ପୁଅ 45 ବର୍ଷୀୟ ପୁଅ ରୂପସୀ ହଂସକୁ ନେଇ ସୁଖ ଦୁଃଖର ପରିବାର। ବଡ଼ ପୁଅ ଉଦ୍ଧବ ହଂସ ବିବାହ ପରେ ତାଙ୍କ ପରିବାରକୁ ନେଇ ଅନ୍ୟତ୍ର ରହୁଛନ୍ତି। କୁଶ ହଂସ ପରିବାର 3 ଜଣଙ୍କୁ ସରକାର ଭତ୍ତା ଯୋଗାଇ ଦେଉଛନ୍ତି। ତାଙ୍କର ଖାଉଟି କାର୍ଡ଼ ମଧ୍ୟ ଅଛି। 3 ଜଣ ସୁଖ ଦୁଃଖରେ ଠିକ୍ ଭାବେ ଚଳୁଛନ୍ତି। କିନ୍ତୁ କୁଶ ହଂସ ଆଜକୁ 15 ବର୍ଷ ତଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ଅନେକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଗଲେ। ଯାହା ସମ୍ପତ୍ତି ବାଢ଼ିଥିଲା ସେଥିରେ ସବୁତକ ଖର୍ଚ୍ଚ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିନଥିଲେ। ବର୍ତ୍ତମାନ ତାଙ୍କ ଅଣ୍ଟାଠାରୁ ପାଦ ସମ୍ପୂର୍ଣ୍ଣ ଅଚଳ, ହାତରେ କାଠ ଥାଳିଆ ଧରି ତାରି ସାହାଯ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରିଥାନ୍ତି। ଅନେକ ଥର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଭିନ୍ନକ୍ଷମ ପ୍ରମାଣପତ୍ରିକ ଖଣ୍ଡିକ ପାଇଁ ଦୌଡ଼ିଛନ୍ତି, କିନ୍ତୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିପାରିଲା ନାହିଁ। ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ ଆହୁରି କିଛି ସରକାରୀ ସୁବିଧା ପାଇପାରିଥାନ୍ତେ। ତେଣୁ ସରକାରଙ୍କୁ ସେ ନିବେଦନ କରିଛନ୍ତି ଏକ 3 ଚକିଆ ଗାଡ଼ି ପାଇଁ। ସେ ସରକାରକୁ କୋହଭରା କଣ୍ଠରେ ଆପତ୍ତି କରିଛନ୍ତି, ମୋତେ ସରକାର ସବୁ ସୁବିଧା କରିଛନ୍ତି, ବର୍ତ୍ତମାନ ମୋତେ ଭିନ୍ନକ୍ଷମ ପ୍ରମାଣପତ୍ର ଓ 3 ଚକିଆ ଗାଡ଼ି ଖଣ୍ଡିକ ଯୋଗାଇଦେଲେ ଏଥିପ୍ରତି ମୁଁ ମୋର ଦୈନନ୍ଦିନ ନିତ୍ୟକର୍ମ ସୁବିଧା ସହଜରେ କରିପାରିବି ବୋଲି କୁହନ୍ତି କୁଶ ହଂସ। ବ୍ୟୁରୋ ରିପୋର୍ଟ ସକାଳ ଖବର।